ଶ୍ରୀଲଙ୍କାକୁ ମିଳିଲା ନୂଆ ପ୍ରଧାନମନ୍ତ୍ରୀ। ପାଞ୍ଚ ଥରର ପ୍ରଧାନମନ୍ତ୍ରୀ ରହିଥିବା ରନେଲ ବିକ୍ରମ ସିଂଘେ ହେଲେ ଶ୍ରୀଲଙ୍କାର ନୂଆ ପ୍ରଧାନମନ୍ତ୍ରୀ। ଗୃହ ଯୁଦ୍ଧ ପରିସ୍ଥିତି ଯୋଗୁଁ ଦୁଇ ଦିନ ପୂର୍ବେ ଇସ୍ତଫା ଦେଇଥିଲେ ମହିନ୍ଦା ରାଜପାକ୍ଷେ। ତଳଚେର ମହାନଦୀ ଇନଷ୍ଟିଚ୍ୟୁଟ୍ ଅଫ୍ କଲେଜ ହସ୍ପିଟାଲକୁ ଚାଲୁ କରିବାକୁ ମିଳିଲା ଅନୁମତି। ଭିତ୍ତିଭୂମି ଓ ପରିଚାଳନା ଅର୍ଥ ବହନ କରିବ ଏମ୍ସିଏଲ। ମେଡିକାଲ କଲେଜ କାମ ଆଉ ପାଦେ ଆଗେଇଲା ବୋଲି ଟ୍ୱିଟ୍ କରି କହିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗୁଜରାଟର ଉତ୍କର୍ଷ ସମାରୋହକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଲେ ହିତାଧିକାରୀ। ବିଧବା ବରିଷ୍ଠ ଅବହେଳିତ ନାଗରିକଙ୍କ ପାଇଁ ଲାଗୁ ଯୋଜନାର ସଫଳତା ନେଇ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ଯୋଜନାରେ ଉପକୃତ ହୋଇଛନ୍ତି 12,854 ହିତାଧିକାରୀ। ଆଜି ଅନ୍ତର୍ଜାତୀୟ ନର୍ସ ଦିବସ। ନର୍ସଙ୍କ ସମର୍ପଣ ଓ ସମବେଦନାକୁ କୃତଜ୍ଞତା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ବିଶ୍ୱକୁ ସୁସ୍ଥ ରଖିବାରେ ନର୍ସଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ। ବାରଣାସୀରେ ପ୍ରତିଷ୍ଠା ହେବ ସ୍କିଲ୍ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର। ଅନ୍ତରାଷ୍ଟ୍ରୀୟ ସ୍ତରର ଦକ୍ଷତା ପ୍ରଦାନ ସହ ଛାତ୍ରଛାତ୍ରୀଙ୍କୁ ମିଳିବ ତାଲିମ। NSDCI ଇଣ୍ଟରନ୍ୟାସନାଲ ଓ ହିନ୍ଦୁସ୍ତାନ ପୋର୍ଟ ମଧ୍ୟରେ MOU ସ୍ୱାକ୍ଷରିତ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏ ବର୍ଷ ଆଗୁଆ ଆସିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 15 ବେଳକୁ ବଙ୍ଗୋପସାଗର ଅଞ୍ଚଳକୁ ଅଗ୍ରସର ହେବା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ।